ଫ୍ରେଣ୍ଡସ୍, ନମସ୍କାର। ମଣିଷ ଯେଭଳି ଭାବେ କଥା କହିଥାଏ, ଯେଭଳି ବ୍ୟବହାର କରିଥାଏ, ତା'ଠାରୁ ଏହା ଜଣାପଡ଼ିଥାଏ ସେ କିପରି ପରିବାର ଆସିଛି, ତାକୁ କିପରି ଶିକ୍ଷା ଓ ସଂସ୍କାର ମିଳିଅଛି। ଭଲ ସଂସ୍କାରର ଯେଉଁମାନେ ହୋଇଥାନ୍ତି, ସେମାନେ ଗାଳି ଦେଇନଥାନ୍ତି। ଗୋଟିଏ ପିଲା ଯେପରି କଥା କହିଥାଏ, ଗୋଟିଏ ଝିଅ ଯେପରି କଥା କହିଥାଏ, ସେଥିରୁ ଜଣାପଡ଼ିଥାଏ କି ସେ ପିଲା ତାଙ୍କ ବାପା ମାଆଙ୍କ ଠାରୁ କ'ଣ ଶିଖିଅଛି। ଯଦି ନିଜ ମାତା ପିତାଙ୍କର ନାମ ବଡ଼ କରିପାରିବ ନାହିଁ, ପିତାମାତାଙ୍କ ନାମ ଖରାପ କର ନାହିଁ। ପିତାମାତା ଆମ ପାଇଁ ଚଳନ୍ତି ଭଗବାନ। ତେଣୁ ଖରାପ କାମ କରି, ଖରାପ କଥାବାର୍ତ୍ତା କରି ତାଙ୍କ ନାମ ଖରାପ କରିବା ଉଚିତ ନୁହେଁ। ସବୁବେଳେ ବଂଶ, ପରିବାର ସମ୍ମାନ ରକ୍ଷା କରିବା ଉଚିତ। ମଣିଷ ନିଜେ ହିଁ କର୍ମ କରିଥାଏ, ମଣିଷ ନିଜେ ହିଁ ତା'ର ଫଳ ଭୋଗିଥାଏ। ଯେଉଁ ମଣିଷମାନେ ଯେମିତି କର୍ମ କରିଥାନ୍ତି, ସେଇଭଳି ଭାବେ ଫଳ ପାଇଥାନ୍ତି। ତୁମେ ଆଜି ଯେଉଁଭଳି ଅଛ, ନିଜ କର୍ମ ଯୋଗୁଁ ରହିଛ। ତୁମ ଜୀବନରେ ଆସୁଥିବା ସଫଳତା, ଅସଫଳତା, ଭଲ ଓ ଖରାପ, ସୁଖ ଦୁଃଖ ପାଇଁ ଅନ୍ୟ କୌଣସି ବ୍ୟକ୍ତି ବା ଅନ୍ୟ କୌଣସି ପରିସ୍ଥିତି ଦାୟୀ ନୁହେଁ। କିଛି ମଣିଷ କହନ୍ତି, ଆମକୁ ସଫଳତା ପାଇବା ପାଇଁ କୌଣସି ସୁଯୋଗ ମିଳିଲା ନାହିଁ। ଦେଖନ୍ତୁ, ମଣିଷ କୌଣସି ଫୁଲକୁଣ୍ଡ ନୁହେଁ ଯେ ଖରା ତା ଖରାକୁ ଯାଇପାରିବ ନାହିଁ, ମଉଳି ମଉଳିଗଲା। ଯଦି ତୁମକୁ ଖରା ମିଳିଲା ନାହିଁ, ତୁମେ ନିଜେ ଖରା ପାଖକୁ ଯାଅ, ଛିଡ଼ା ହୋଇଯାଅ। ଆମ ଆମେ ଆମେ କାମର ଜିନିଷ ବା କୌଣସି କର୍ମ ଯେଉଁଠୁ ମିଳୁ, ଯାହାଠାରୁ ମିଳୁ ବା ଯେପରି ମିଳୁ, ଆମେ ତାକୁ ଗ୍ରହଣ କରିନେବା ଉଚିତ। ଏହି ଜିନିଷକୁ ଏପରି ବୁଝନ୍ତୁ, କେବେ ବି ଏପରି ଚିନ୍ତା କରନ୍ତୁ ନାହିଁ, ଖରାପ ଲୋକମାନଙ୍କ ଠାରୁ ମୁଁ କ'ଣ ଶିଖିବି? ଯଦି ତାଙ୍କଠାରୁ କିଛି ଭଲ ଜିନିଷ ଥାଏ ତ ଶିକ୍ଷା କରିବା ଦରକାର ଅଟେ। ଯଦି କୌଣସି ଜ୍ଞାନୀ ବା ବିଜ୍ଞ ଲୋକ କଥା କହୁଅଛି, ତେବେ ତାଙ୍କ କଥା ଶୁଣ। ଶୁଣିବା ଛଡ଼ା ଆଉ କିଛି ପ୍ରଶ୍ନ କର ନାହିଁ। ସେ କହିବା ବନ୍ଦ କଲେ ବି ଆପଣ ଶେଷ ପର୍ଯ୍ୟନ୍ତ କେବଳ ଶୁଣନ୍ତୁ। ମଝିରେ କୌଣସି ପ୍ରଶ୍ନ ଆସିଲେ ତାକୁ ଲେଖି ରଖନ୍ତୁ। ସେ ଯେତେବେଳେ ପଚାରିବ, ମୁଁ କହୁଛି ବୁଝି ହେଉଛି କି ନାହିଁ, ଆପଣ ସେତିକିବେଳେ କିଛି କହିପାରିବେ ଆଉ ପ୍ରଶ୍ନ କରିପାରିବେ। କାରଣ ମଝିରେ ପ୍ରଶ୍ନ କଲେ ସମ୍ମାନ ସାମ୍ନା ଲୋକର ଚିନ୍ତା କରିବା ଶକ୍ତି କମିଯାଇଥାଏ, ଯାହାଦ୍ୱାରା ସେ ଯାହା ଚିନ୍ତା କରିଥାଏ ତାହା କହିପାରେ ନାହିଁ। ତେଣୁ ଜଣେ ଛାତ୍ର ପାଇଁ ଶୁଣିବା ଠାରୁ ବଡ଼ ଜିନିଷ କିଛି ହୋଇନଥାଏ। ଯେଉଁ ଛାତ୍ର ଶୁଣିଥାଏ, ସେ ସବୁ ଜିନିଷ ଶିଖି ଯାଇଥାଏ, ଜୀବନରେ ସଫଳତା ଲାଭ କରିଥାଏ। ଜଣେ ଉତ୍ତମ ଛାତ୍ର କମ୍ କହିଥାଏ, ବହୁତ କିଛି ଶୁଣିଥାଏ। ସେ ଶୁଣି ଶୁଣି ବହୁତ ଜ୍ଞାନ ପ୍ରାପ୍ତ କରିଥାଏ। କାରଣ ଯଦି ମଝିରେ ଶୁଣିବା ମଝିରେ ଯଦି କୌଣସି କଥାବାର୍ତ୍ତା କରେ, ଅନ୍ୟମାନଙ୍କର ବା ତା କହୁଥିବା ଲୋକର ଚିନ୍ତାଧାରା ବଦଳିଯାଏ ବା ସେ ଡିଷ୍ଟର୍ବ ହୋଇଥାଏ। ତେଣୁ ଜ୍ଞାନୀ, ଯେଉଁମାନେ ଜ୍ଞାନୀ, ସେମାନେ କମ୍ ଶୁଣନ୍ତି, କମ୍ ଶୁଣନ୍ତି।